ଓଡ଼ିଶାର ପ୍ରମୁଖ ଲୁଗାକଳ ଓଟିଏମ୍ ଦୀର୍ଘ 18 ବର୍ଷର ସଂଗ୍ରାମ ପରେ ଆଜି ସଂଗ୍ରାମର ଅନ୍ତ ଘଟିଛି ଏବଂ ମାନ୍ୟବର କମ୍ପାନୀ କୋର୍ଟ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ଓଟିଏମ୍ର ସମସ୍ତ ଜମି 500 ଏକର ଜମି ସରକାରଙ୍କୁ ହସ୍ତାନ୍ତର କରାଯ ତେଣୁକରି ଲୋକମାନଙ୍କ ଭିତରେ ଯେଉଁ ନିରାଶା ଥିଲା ଆଜି ଲୋକମାନଙ୍କ ଭିତରେ ହସ ଫୁଟିଛି ଏବଂ ଲୋକ ଚୌଦ୍ୱାରବାସୀ ଉଲ୍ଲସିତ ଅଛନ୍ତି। ଆ ଭିତରେ ଆମ ପାଖରେ ଅଛନ୍ତି ଯିଏକି ଦୀର୍ଘ 18 ବର୍ଷ ଧରି ମୋର ସହଯୋଗୀ କହିବି ଚିତ୍ର ଦେଖେଇବେ, ଯିଏ ମୋ ପାଖରେ ନେତା ଅଛନ୍ତି ଯିଏକି ଶ୍ରମିକ ନେତା ବା ଯାହାଙ୍କର ଉଦ୍ୟମ କ୍ରମେ ଆଜି ସମ୍ଭବ ହେଇଛି, ଦୀପକ ବାରିକ ତାଙ୍କର ପ୍ରତିକ୍ରିୟା ନେବା ଏବଂ ଶ୍ରମିକମାନଙ୍କର ପ୍ରତିକ୍ରିୟା ନେବା। ମୁଁ ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜ୍ଞା, କ'ଣ କହିବେ ଆଜି ଯେଉଁ ଆପଣଙ୍କର ପରିଶ୍ରମ ସାର୍ଥକ ହେଇଛି, କ'ଣ କହିବେ, କେତେ ଖୁସି ଅଛନ୍ତି, କେମିତି ଭାବୁଛନ୍ତି? ଖୁସିରେ ଆଜ୍ଞା ସୀମା ନାହିଁ, ବହୁତ ଖୁସି ଅଛୁ। ଖାଲି ମନ ଟିକେ ଇଏ ହେଉଛି, କିଛି ଲୋକ ଆମର ସାଥି ଚାଲିଯାଇଛନ୍ତି, ଦିବଂଗତ ସାଥୀଙ୍କ ପାଇଁ ଟିକେ ମନ କଷ୍ଟ ଅଛି। ଆଜ୍ଞା, ଆଉ ତ କ'ଣ କହିବେ ଯେଉଁଭଳି ଭାବରେ ଓଟିଏମ୍ରେ ବିଭିନ୍ନ ସମୟରେ ଲୋକମାନଙ୍କ ବିଭିନ୍ନ ପ୍ରକାର ସରକାର ପ୍ରତିଶ୍ରୁତି ଦିଅନ୍ତି ଏବଂ ପରବର୍ତ୍ତୀ ସମୟରେ ତାହା ହୁଏନି, କିନ୍ତୁ ଆଜି ଗୋଟେ ସ୍ଥାୟୀ ପ୍ରତିଶ୍ରୁତି ମିଳିଛି ବୋଲି ଭାବିବେ? ହଁ, ନିଶ୍ଚିନ୍ତ ଭାବରେ ଭାବିବ, କାହିଁକି ନା ସରକାର 150 କୋଟି ଟଙ୍କା କୋର୍ଟରେ ଥୋଇଲେ ଏବଂ ତାଙ୍କ କଥା ମୁତାବକ ଓଟିଏମ୍କୁ ହାଇକୋର୍ଟରୁ ପୁଣି ଫେରାଇ ଆଣିଲେ ଏବଂ କାଲି ଯେଉଁ ମେକ୍ ଇନ୍ ଓଡ଼ିଶା ଇନକ୍ଲେଭ୍ ହେଉଥିଲା ସେଥିରେ ଆମେ ଶୁଣିଛୁ, ଆପଣମାନେ ବି ସମସ୍ତେ ରାଜ୍ୟବାସୀ ଜାଣିଛନ୍ତି, କାଲି ଘୋଷଣା କରିଛନ୍ତି ଯେ ଏ ଜାଗା ଉପରେ ଗୋଟେ ITP ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ ପାର୍କ କରିବେ ଯେଉଁଥିରେ 80 ୟୁନିଟ୍ ସ୍ଥାନ ପାଇବ। ତେଣୁ ନିଶ୍ଚିନ୍ତ ଭାବରେ ଖୁସି ଆମ ସମସ୍ତଙ୍କ ଅଛି, ରାଜ୍ୟବାସୀଙ୍କ ଅଛି। ଆପଣ ତ ଖୁସି ହେଇଛନ୍ତି, ଠିକ୍ ଅଛି, କିନ୍ତୁ ଯେଉଁମାନେ କପା ଚାଷୀ ଥିଲେ, କାରଣ ଯେତେବେଳେ ଗୋଟିଏ ଟେକ୍ସଟାଇଲ୍ ପାର୍କ ହେବ ଏଠି କପାର ଯେଉଁମାନେ କପା ଚାଷୀମାନେ ବହୁତ କପା ଚାଷୀ ଦିନକୁ ଦିନ ସୁଇସାଇଡ଼୍ କରୁଥିଲେ ଏବଂ ସୂତା କାଟିବା ପାଇଁ ପ୍ରଥମ ଉପାଦାନ କପା, ସେମାନେ ମଧ୍ୟ ଖୁସି ଅଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ? ଆଜ୍ଞା ଶୁଣନ୍ତୁ, ଯଦି ଟେକ୍ସଟାଇଲ୍ ପାର୍କ ଏଠି ହୁଏ, 80 ୟୁନିଟ୍ ବିଶିଷ୍ଟ ଏଠି ଗୋଟେ ଟେକ୍ସଟାଇଲ୍ ପାର୍କ ସରକାର କରନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ତ ଏଠି ଯାହା ଆମ ଆକଳନ କହୁଛି 20,000 ସିଧାସଳଖ ନିଯୁକ୍ତିଠୁ ଅଧିକା ନିଯୁକ୍ତି ଏଠି ହେବ, ଯେଉଁଥିରେ ମହିଳାମାନଙ୍କ ବହୁତ ନିଯୁକ୍ତି ସେମାନେ ହେବ। କାହିଁକି ନା ଏଇଟା ଟେକ୍ସଟାଇଲ୍ ପାର୍କ ବୋଇଲେ ଏଇଆ ଆମର ଥିଲା କମ୍ପୋଜିଟ୍ ମିଲ୍, ତୁଳା ଆସୁଥିଲା, ଲୁଗା ବାହାରୁଥିଲା, ଏବେ ଡ୍ରେସ୍, ଛତା, ଜୋତା, କାନଭାସ ଏସବୁ ହେବ ତା ଦେହରେ, ଯେଉଁଥିରେ ମହିଳାମାନେ ଅଧିକା ନିଯୁକ୍ତି ପାଇବେ। ଆମେ ଏଠି ଯଦି 20,000 ଲୋକ ଉପକୃତ ହେଉ, ତାହେଲେ ଅନ୍ଡିଭାଇଡ଼େଡ଼୍ କେବିକେର ଯେଉଁ 70 ରୁ 80 ହଜାର କପା ଚାଷୀ ଅଛନ୍ତି, ସିଏ ଆମଠୁ ଅଧିକା ଲାଭବାନ ହେବେ। ଯେଉଁ ଆପଣ କହୁଛନ୍ତି ଯେ ସେମାନେ ଆତ୍ମହତ୍ୟା କରୁଥିଲେ, ସେସବୁ ବନ୍ଦ ହେଇଯିବ, ଋଣଭାର ଶୁଝିପାରୁନଥିଲେ, ଇଏ ସିଏ ଯେଉଁ ହେଉଥିଲା, କାରଣ 2ଟା ମଣ୍ଡି ଆମର ଥିଲା, ଭବାନୀପାଟଣାରେ ଗୋଟେ ଆଉ ରାୟଗଡ଼ାରେ 2ଟା ତୁଳା ମଣ୍ଡି ଥିଲା, ଓଡ଼ିଶାର ତୁଳା, ଗୁଣାତ୍ମକ ତୁଳା, ଭଲ ତୁଳା, ଏଣ୍ଟାୟାର କେବିକେର କପାଟା ଓଟିମ୍କୁ ଆସୁଥିଲା। ଏବେ କାହିଁ ସେମାନେ ଆତ୍ମହତ୍ୟା କଲେ ନା, ସେ କପା ଆଉ ଏଠି ରାଜ୍ୟରେ ନ ଡାକି ରାଜ୍ୟ ବାହାରକୁ ସୁରଟ, ବାଂଲାଦେଶ ପଳାଉଥିଲା, ଏବେ ତାଙ୍କ କପାର ରେଟ୍ ବଢ଼ିଯିବ, ବାହାରକୁ ଯେଉଁ ଦଲାଲମାନେ ନେଉଥିଲେ ସେଇଟା ବନ୍ଦ ହେବ, ସବୁ ଓଟିଏମ୍ ଆସିବ। ଆମେ ଯଦି 20,000 ଲୋକ ଉପକୃତ ହେବୁ, ସେମାନେ 80,000 ଲୋକ, 80,000 ପରିବାର ଉପକୃତ ହେବେ। ଆଉ କିଛି ଆମ ପାଖରେ ଶ୍ରମିକ ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା, ବିଗତ ଦିନମାନଙ୍କ ଭିତରେ ଯେଉଁଭଳି ଭାବରେ ବିଭିନ୍ନ ନିର୍ବାଚନୀ ସଭା କଥା କୁହନ୍ତୁ ବା ବିଭିନ୍ନ ସମୟରେ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଯେ ଓଟିଏମ୍ଟାକୁ ଟେକ୍ସଟାଇଲ୍ ପାର୍କ କରାଯିବ ଏବଂ ପରବର୍ତ୍ତୀ ସମୟରେ ତାହା ବିଳମ୍ବ ହୋଇଛି, କିନ୍ତୁ ଆଜି ପୁଣି କାଲି ଯେତେବେଳେ ଡିକ୍ଲାର ଆସିଛି, ଆଜି ଶ୍ରମିକଙ୍କ ଭିତରେ କ'ଣ ଏ ନେଇ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ସିଧାସଳଖ କଥା ହେବା। ସାର୍ ଟିକେ ପରିଚୟ ଦେବେ? ମୋ ନାଁ ବିଭୁ ପ୍ରସାଦ ରଥ, ମୁଁ ଓଟିଏମ୍ର ଜଣେ କର୍ମଚାରୀ ଥିଲି। ସାର୍ କ'ଣ କହିବେ, ସରକାର ବିଭିନ୍ନ ସମୟରେ ଯେଉଁଭଳି ଭାବରେ କହିଛନ୍ତି ପୁଣି ପରବର୍ତ୍ତୀ ସମୟରେ କରିନାହାନ୍ତି, ପୁଣି ଆଜି କହିଛନ୍ତି, କ'ଣ ଭାବୁଛନ୍ତି? ନା, ଆମେ ଭାବୁଛୁ ଏଇଟା ନିଶ୍ଚିତ ଭାବରେ ସରକାର କାର୍ଯ୍ୟକାରୀ କରିବେ, କାରଣ ଯେଉଁ ପ୍ରକାର ମାନେ କୋର୍ଟର ଅର୍ଡ଼ର ହେଇଛି ଏବଂ ଯେଉଁ ପ୍ରକାର ସରକାର ତାକୁ ତୁରନ୍ତ ଆଜି ମାନେ ସରକାରଙ୍କୁ କୋର୍ଟ ମାନେ ଜମି ସହିତ ଫ୍ୟାକ୍ଟ୍ରି କୋର୍ଟ ହ୍ୟାଣ୍ଡଓଭର କରିଦେଇଛି ଏବଂ ତାର ସାଙ୍ଗକୁ ଇଏ ମାନେ ଇଏ ଖବର ସହିତ ଆଉ ଗୋଟେ ଓଡ଼ିଶା ମାନେ ଓଡ଼ିଶା କନକ୍ଲେଭ୍ ଯେଉଁଟା ହେଲା ତା ଦେହରେ ମଧ୍ୟ ସରକାର ଡିକ୍ଲାର କରିଦେଇଛନ୍ତି ଯେ ଓଟିଏମ୍ ଜାଗାରେ ଛୋଟ ଛୋଟ ଇଏ ହେବ ଏବଂ ଟେକ୍ସଟାଇଲ୍ ପାର୍କ ହେବ ଏବଂ ଏଇ ଯେଉଁ ଟେକ୍ସଟାଇଲ୍ ପାର୍କ ହେବ ଆଦେହରେ ବହୁତ ଲୋକ ଉପକୃତ ହେବେ। ତେଣୁ ଆମେ ଆଶା ରଖୁଛୁ ନିଶ୍ଚିତ ଭାବରେ ଆଦେହରେ ଇଏ ହେବ ଏବଂ ଏହାଦ୍ୱାରା ଖାଲି ଏଇ ଅଞ୍ଚଳର ବ୍ୟବସାୟୀ ଆଉ ଶ୍ରମିକ ଉପକୃତ ହେବେନି, ଆ ଦ୍ୱାରା ମାନେ କେବିକର ଯେଉଁ 80,000 କପା ଚାଷୀ ଯେଉଁମାନେ ମାନେ ଅଭାବୀ ବିକ୍ରିରୁ ଯେଉଁ ବିକ୍ରି ପାଇଁ ଯେଉଁ ଆତ୍ମହତ୍ୟା କରୁଥିଲେ ସେ ଆତ୍ମହତ୍ୟା ରୋକିବ ଏବଂ ଏଇ ଯେଉଁ ତୁଳା କଥା କହୁଛନ୍ତି, ଏଇ ଯେଉଁ କୋରାପୁଟ ଆଉ କେବିକର ଯେଉଁ ତୁଳା ଆସୁଥିଲା ସେଇଟା ହେଉଛି ଏକଦମ ଉନ୍ନତମାନର ତୁଳା ଏବଂ ସେତେବେଳେ 80 ରୁ 90 2001 ପର୍ଯ୍ୟନ୍ତ ଯେଉଁ ତୁଳା ଆସୁଥିଲା ଓଟିଏମ୍ର ମୋଟେ 3-4 ଦିନର ପ୍ରଡ଼କ୍ସନ୍ ମୋଟେ ହୁଏ।
ତେଣୁ ଏବେ ଆଉ କପା ଚାଷ ବହୁତ ବଢ଼ିଯାଇଛି ଏବଂ ଆମେ ଆଶା କରୁଛୁ ଯେ ଯେଉଁ ତୁଳା ଆସିବ ଓଟିଏମ୍ର 15 ଦିନର ପ୍ରଡ଼କ୍ସନ୍ ସିଏ ଏବଂ କପା ଚାଷ ବହୁତ ଉପକୃତ ହେବେ ଏବଂ ସାରା ଓଡ଼ିଶା ବର୍ତ୍ତମାନ ଓଟିଏମ୍ ଖାଲି ଚାଲିଲେ ସାରା ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଲୋକ ଉପକୃତ ହେବେ। ଦେଖନ୍ତୁ କାଲି ଯେତେବେଳେ ରାଜ୍ୟ ସରକାରଙ୍କର ପ୍ରତିଶ୍ରୁତି ଆସିଛି ଏବଂ ଗୋଟେ ରାଜ୍ୟ ସରକାର ଗୋଟେ ପଦକ୍ଷେପ ଗ୍ରହଣ କରିଛନ୍ତି, ଖାଲି ଚୌଦ୍ୱାରବାସୀ କାହିଁକି ସାରା ଓଡ଼ିଶାରେ କପା ଚାଷୀ କୁହନ୍ତୁ ବା ଓଟିଏମ୍ର ଶ୍ରମିକମାନେ ହୁଅନ୍ତୁ ବା ଓଟିଏମ୍ର ଯେଉଁମାନଙ୍କର ବକେୟା ପ୍ରାପ୍ୟ ଅଛି ସମସ୍ତଙ୍କ ମନରେ ଗୋଟେ ଖୁସିର ଲହରୀ ଖେଳିଛି। ଏ ଖୁସି ଆଗାମୀ ଦିନରେ କେତେ ରହୁଛି, ସରକାର ତାଙ୍କ କଥା କେତେ ରଖୁଛନ୍ତି ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ଚୌଦ୍ୱାରରୁ ଅଜିତ ସ୍ୱାଇଁ, ଅର୍ଗସ ନ୍ୟୁଜ୍।